ତ ସାଙ୍ଗମାନେ ଦେଖନ୍ତୁ ଆମ ବଗିଚାରେ କେତେ ରଙ୍ଗ ବେରଙ୍ଗର ଫୁଲ ହେଇଛି। ଆଜି ସକାଳୁ ସକାଳୁ ନିମନ୍ତ୍ରଣ ଆସିଛି ଆମକୁ ଦିଦିଙ୍କ ଘରୁ। ଆମେ ଚାଲିଲୁ ଦିଦିଙ୍କ ଘର ଅଭିମୁଖେ। ଦିଦିଙ୍କ ଘରେ ଯାଇ ଦେଖେ ତ ବିରିୟାନୀ ହାଣ୍ଡି ବସିଛି ଚୁଲି ଉପରେ। ମୋ ମନ ହେଇଗଲା ଭାରି ଖୁସି। ମୁଁ ଭାବିଦେଲି ଖାଇଦେବି ଆଜି ବିରିୟାନୀ ମୁଁ ନାଦି। ଖାଇସାରିଲା ପରେ ବିରିୟାନୀ ଟିକେ ହାଲକା ହେଇ ଗ୍ୟାସ୍ ହେଇଯିବନି ନା। ଆମେ ବାହାରିଲୁ ମାର୍କେଟରେ ପହଞ୍ଚି ମୁଁ କରିଦେଲି ବହୁତ ସାରା ଚକୋଲେଟ୍ ଆଉ କୁରକୁରେର ସପିଂ। ସେଥିପାଇଁ ସ୍ୱାମୀ ମୋତେ ଗାଳି ଦେଇ କହିଲେ, ତମେ କରିଦେଉଛ ମୋ ପକେଟ୍ ଗୁଲ୍। ସେଇ ମନ ଦୁଃଖରେ ଖାଇଦେଲି ମୁଁ ଗୋଟେ ଆଇସ୍କ୍ରିମ୍। ଫାଇନାଲି ଦିଦିଙ୍କ ଘରକୁ ଅଲବିଦା କହି ଆମେ ବାହାରିଲୁ ଆମ ଘର ଅଭିମୁଖେ। ଆମ ଘରକୁ ଆସିଲା ବାଟରେ ଆମ ଗାଁ ହାଟରେ ଥିବା ରାବଣ ପୋଡ଼ି ଦେଖି ମେଳା ଦେଖି ମୋତେ ସ୍ୱାମୀ ଆଣି ଘରେ ରଖିଦେଲେ। ଥ୍ୟାଙ୍କ ୟୁ ସାଙ୍ଗମାନେ।